ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ। ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ। ଗୋଟିଏ ଦିନରେ ଅତି କମ୍ରେ 8ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ। ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଯଦି ଚାହା ପିଉଛନ୍ତି ତେବେ ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ଚାହା ପିଅନ୍ତୁ ନାହିଁ। ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ। ଯେଉଁମାନଙ୍କର ଖାଦ୍ୟ ହଜମ କରିବାର କ୍ଷମତା କମ୍ ସେମାନେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। ଦିନରେ କିଛି ସମୟ ପାଇଁ ଖାଲି ପାଦରେ ଭୂମିରେ ଚାଲିବା ଉଚିତ ଏବଂ ଯଦି ଆପଣ ସବୁଜ ଘାସ ଉପରେ ଖାଲି ଚାଲନ୍ତି ତେବେ ଏହା ବହୁତ ଭଲ ଅଟେ। ସୁସ୍ଥ ରହିବା ପାଇଁ ଟେନସନ୍ ମୁକ୍ତ ରହିବା ଅତ୍ୟନ୍ତ ଜରୁରୀ। ଖାଲି ପେଟରେ ସକାଳେ ଚାହା, କଫି, କୋଲ୍ଡ ଡ୍ରିଙ୍କସ୍, ମଦ୍ୟପାନ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ମଧ୍ୟାହ୍ନ ଭୋଜନ ପରେ ବାମ କଡ଼ରେ କିଛି ସମୟ ଶୁଅନ୍ତୁ। ରାତ୍ରି ଭୋଜନ ପରେ ଅତି କମ୍ରେ 500 ପାଦ ଚାଲନ୍ତୁ। ଭୋକ ଲାଗିବା ପରେ ହିଁ ଖାଦ୍ୟ ଖାଆନ୍ତୁ। ଚିନି ଆଉ ଲୁଣ ଖାଇବାର ମାତ୍ରା କମ୍ କରନ୍ତୁ। ଦୋକାନ ବଜାରରେ ଖାଇବା ଅଭ୍ୟାସକୁ କମାନ୍ତୁ।